ହାଏ ଫ୍ରେଣ୍ଡସ୍, ମୁଁ ଆଜି ଆପଣମାନଙ୍କୁ କିଛି ପ୍ରଡ଼କ୍ଟ ଦେଖିବାକୁ ଯାଉଛି ଯାହାକି ଆପଣଙ୍କ ଆଗରେ ଦେଖିପାରୁଥିବେ। ଏସବୁ ଆପଣଙ୍କର ପ୍ରଡ଼କ୍ଟ ରହୁଛି ଯାହାକି ହୋଲସେଲ୍ ରେଟ୍ରେ ମିଳିପାରିବ ଆପଣମାନଙ୍କୁ। ଚାଲନ୍ତୁ ଗୋଟେ ଗୋଟେ କରି ଆମେ ଷ୍ଟାର୍ଟ କରିବା। ଫ୍ରେଣ୍ଡସ୍ ଦେଖନ୍ତୁ, ଡାଇଚିର ଆପଣମାନଙ୍କୁ 500 GB ହାର୍ଡ଼ ଡିସ୍କ ମିଳିଯାଉଛି, ବହୁତ କମ୍ ଦାମ୍ରେ ମିଳିବ। ଆପଣ ଆମ ଷ୍ଟୋର୍ ଭିଜିଟ୍ କରନ୍ତୁ, ଆପଣଙ୍କୁ ହୋଲସେଲ୍ ରେଟ୍ରେ ମିଳିଯିବ। ଆଉ ରହୁଛି ଆପଣଙ୍କ ପାଖରେ ଦେଖନ୍ତୁ 2 TB ସାତଟା ହାର୍ଡ଼ ଡ୍ରାଇଭ୍ ରହୁଛି, ଯାହାକି ଆପଣଙ୍କୁ ଭଲ ବ୍ୟାକଅପ୍ ଦେବ। 2 TB ମାନେ ଭାବି ପାରୁଥିବେ ଆପଣ ଯେତେ ଷ୍ଟୋରେଜ୍ ରଖିଲେ ବି ଫୁଲ୍ ହେବାର ନାହିଁ। ଆଉ ଆମ ପାଖରେ ଦେଖନ୍ତୁ ଆରଆଇଏସ୍ର ରହୁଛି, SSD 128 ବାଲା, ଆଣ୍ଟିଭାଇରସ୍ K7 ରହୁଛି। ଆଉ ଆପଣମାନଙ୍କ ପାଖରେ ସବୁ ମଦରବୋର୍ଡ଼ ରହୁଛି, ମେଟ୍ରିକ୍ସର ରହୁଛି, ଆସସ୍ର ଦେଖନ୍ତୁ 80 ରହୁଛି, ଆପଣଙ୍କର ଗ୍ରାଫିକ୍ସ କାର୍ଡ଼ 2 GB, 4 GB ବାଲା ଜେବ୍ରୋନିକ୍ର ଅଛି, ତା'ପରେ DVR ରହୁଛି, କିଗୁଡ଼ା ରହୁଛି। ଆଉ ଆପଣଙ୍କ ଦେଖନ୍ତୁ ଫୋନ୍ଟେକ୍ର ମଦରବୋର୍ଡ଼ ରହୁଛି, ଇଙ୍କ୍ ରହୁଛି। ଆଉ ଆମ ପାଖରେ ବ୍ଲୁଟୁଥ୍ ସ୍ପିକର୍ ବି ମଧ୍ୟ ଆଭେଲେବୁଲ୍ ଅଛି, ଦେଖନ୍ତୁ ସ୍ପିକର୍ ଦେଖନ୍ତୁ ଦେଖନ୍ତୁ ସ୍ପିକର୍ ମାଇକ୍, CCTV ମାଇକ୍, ଆଉ ଦେଖନ୍ତୁ ଗେମିଙ୍ଗ ମାଉସ୍। ଆପଣଙ୍କୁ ଦେଖନ୍ତୁ ଗେମିଙ୍ଗ ମାଉସ୍ ଆପଣଙ୍କୁ ସେଇ ମିଳିଯିବ 150-300 ଭିତରେ ମିଳିଯିବ। ଗେମିଙ୍ଗ ମାଉସ୍ର ବିଭିନ୍ନ ପ୍ରକାର ଅଛି ଦେଖନ୍ତୁ। ଆଉ ଆପଣଙ୍କୁ ଏଇ ଦେଖନ୍ତୁ ବ୍ଲୁଟୁଥ୍ ମିଳିଯିବ, ଆପଣଙ୍କୁ ଏ ସ୍ପିକର୍ ବି ଦେଖନ୍ତୁ ମିଳିଯିବ। ଆଉ KDKS ଆପଣ ଯଦି ଚାହୁଁଛନ୍ତି SSD ମାନେ ପକାଇବା ପାଇଁ ହାର୍ଡ଼ ଡିସ୍କ ସହିତ, ତାହେଲେ KDKS ଆପଣଙ୍କୁ ହୋଲସେଲ୍ ରେଟ୍ରେ ମିଳିଯିବ। ଆପଣଙ୍କୁ ଇନଷ୍ଟଲ୍ ଚାର୍ଜ ସହିତ ଆମେ ଫିଟିଂ କରିକି ଦେଇଦେବୁ, ଆପଣ ଆସନ୍ତୁ ଷ୍ଟୋର୍। ଆଉ ଆପଣ ଦେଖନ୍ତୁ, ଇଏ ରହୁଛି ଆପଣଙ୍କର ସୁପର୍ ଫୋକସ୍ର କ୍ୟାମେରା ରହୁଛି ଡୁମ୍। ଆଉ ଏପଟରେ ଦେଖନ୍ତୁ ସୁପର୍ ଫୋକସ୍ର ଡୁମ୍ ରହୁଛି, HD ବାଲା ଏ ନନ୍ HD। ଆଉ CP+ ବ୍ରାଣ୍ଡର ଆପଣମାନଙ୍କ ପାଇଁ ସବୁ ଅଛି, କ୍ୟାମେରା ଡୁମ୍ ବୁଲେଟ୍ ସବୁ ଆଭେଲେବୁଲ୍ ଅଛି ଆମ ପାଖରେ, DVR। ଆପଣ ଷ୍ଟୋର୍ ଭିଜିଟ୍ କଲେ ଆପଣଙ୍କୁ ଭଲ ପ୍ରାଇସ୍ରେ ମିଳିଯିବ। ଆଉ ଦେଖନ୍ତୁ ଆପଣ ଯଦି ମୋବିଲିଟି ଆଇଟମ୍ ଷ୍ଟାର୍ଟ କରିବା ପାଇଁ ଚାହୁଁଛନ୍ତି, ଦେଖନ୍ତୁ ସୋନିର ରହୁଛି ଆପଣଙ୍କର, ଦେଖନ୍ତୁ ସୋନିର ରହୁଛି ଫାଷ୍ଟ କପି, JBL ନା ସୋନିର ରହୁଛି, JBL ବି ଆପଣମାନଙ୍କ ପାଇଁ ଆଭେଲେବୁଲ୍ ଅଛି ମଧ୍ୟ, ଦେଖନ୍ତୁ JBL ବି ଆଭେଲେବୁଲ୍ ଅଛି ଦେଖନ୍ତୁ। ଆପଣ ଆସନ୍ତୁ ଷ୍ଟୋର୍, ଆପଣ ଯଦି ଚାହୁଁଛନ୍ତି ନେବା ପାଇଁ ବଲ୍କ ହିସାବରେ ତ ଆପଣଙ୍କୁ ମିଳିଯାଇପାରିବ। ଆଉ ଦେଖନ୍ତୁ DVR ୱାଚ୍ ଆପଣଙ୍କ ପାଇଁ ଆଭେଲେବୁଲ୍ ଅଛି, ୱାଇଫାଇ ଡ୍ରାଇଭର୍, ନେକ୍ ବ୍ୟାଣ୍ଡ, ବ୍ଲୁଟୁଥ୍, ବୁଲେଟ୍। ଆଉ ଥର୍ମାଲ୍ ପ୍ରିଣ୍ଟର୍ ବି ଆପଣ ଯଦି ପ୍ରିଣ୍ଟର୍ କାଢ଼ିବା ପାଇଁ ଚାହୁଁଛନ୍ତି, ତାହେଲେ ଥର୍ମାଲ୍ ପ୍ରିଣ୍ଟର୍ ବି ଆମ ପାଖରେ ଆଭେଲେବୁଲ୍ ଅଛି ଦେଖନ୍ତୁ। ଆଉ ପାୱାର୍ ବ୍ୟାଙ୍କ୍, ଆଉ ମିନି ସେଟ୍ଅପ୍ ବି ଆପଣମାନଙ୍କ ପାଇଁ ଆଭେଲେବୁଲ୍ ଅଛି, ମିନି CPU ଯାହାକୁ ଆପଣ କ୍ୟାରି କରି ନେଇପାରିବେ। ଆଉ ଆମ ପାଖରେ ତ ଆପଣ ଜାଣିଥିବେ ଲ୍ୟାପଟପ୍ ଆଭେଲେବୁଲ୍ ଅଛି ଅଲୱେଜ୍, ଦେଖନ୍ତୁ HP, ଡେଲ୍, ଲେନୋଭୋ, ଆସୁସ୍, ଲେନୋଭୋ ସବୁ ଆଭେଲେବୁଲ୍। ଏଇଟା ଦେଖନ୍ତୁ ଗୋଟେ ଲ୍ୟାପଟପ୍ ଅଛି କି i3 10 ଜେନେରେସନ୍ର ନୂଆ କଣ୍ଡିସନ୍ର ଅଛି, ଆପଣଙ୍କୁ ସେଇ 26,000 ଭିତରେ ମିଳିଯିବ ଦେଖନ୍ତୁ, i3 10 8 GB 1 TB, ଇଏ ଗୋଟେ ବର୍ଷ ଭିତରେ ଲ୍ୟାପଟପ୍ ଅଛି। ଯଦି ଚାହୁଁଛନ୍ତି ଇଏ ଲିମିଟେଡ଼ ଷ୍ଟକ୍ ଅଛି, ଷ୍ଟକ୍ କେତେବେଳେ ବି ଉପରେ ହେଇପାରେ, ତ ଆପଣ ଜଲ୍ଦି ଯଦି ଆସିବେ ତ ଏଇଟା ପାଇପାରିବେ। ଆଉ ଦେଖନ୍ତୁ ରାଇଜନ୍ ବି ଲ୍ୟାପଟପ୍ ଅଛି, ଯାହାକି ଆପଣଙ୍କୁ ବହୁତ କମ୍ ଦାମ୍ରେ ମିଳିଯିବ, ଇଏ ଦେଖନ୍ତୁ ଇଏ ସବୁ ମିଳିଯିବ ଆପଣଙ୍କୁ 13,000 ଭିତରେ ଷ୍ଟିକରିଂ ବାଲା। ଆଉ ଇଏ ଦେଖନ୍ତୁ ଇଏ ଗୋଟେ ଲେନୋଭୋର i3 7 ଜେନେରେସନ୍ ଅଛି, ଇଏ ଆପଣଙ୍କୁ 19-20 ଭିତରେ ମିଳିଯିବ। ଆଉ ଦେଖନ୍ତୁ HP ପେନ୍ଡ୍ରାଇଭ୍ ଆମ ପାଖରେ ଆଭେଲେବୁଲ୍ ଅଛି, 32 GB ପେନ୍ଡ୍ରାଇଭ୍ ଆଭେଲେବୁଲ୍ ଅଛି। ତା'ପରେ ଆପଣଙ୍କ ଦେଖନ୍ତୁ ଗେମିଙ୍ଗ ସେଟ୍ଅପ୍ ଏଠି ରହୁଛି, ଜିଗାବାଇଟ୍ର ମଦରବୋର୍ଡ଼ ରହୁଛି, MSI ମଦରବୋର୍ଡ଼ ରହୁଛି, ଆଉ ଡାଇଚିର ହାର୍ଡ଼ ଡିସ୍କ ତ ଆପଣ ଦେଖେଇଛି। ଗେମିଙ୍ଗ ଦେଖନ୍ତୁ ଗେମିଙ୍ଗ ଫ୍ୟାନ୍ ଯଦି ଆପଣ ମାନେ ଯୋଡ଼ିବା ପାଇଁ ଚାହୁଁଛନ୍ତି ଆପଣ କ୍ୟାବିନେଟ୍ ସହିତ, ତାହେଲେ ଏଇଟା ବି ଗେମିଙ୍ଗ ଲାଇଟିଂ ବାଲା ଫ୍ୟାନ୍ ଯୋଡ଼ିପାରିବେ। ମାଉସ୍, ମଦରବୋର୍ଡ଼, i3 10 ଜେନେରେସନ୍ ପ୍ରୋସେସର୍, ଗ୍ରାଫିକ୍ସ କାର୍ଡ଼, ମଦରବୋର୍ଡ଼ ସବୁ ଆପଣମାନଙ୍କ ପାଇଁ ଆଭେଲେବୁଲ୍ ଅଛି, i5 10 ଜେନେରେସନ୍ ସବୁ ପ୍ରକାର ଅଛି। ଆପଣ ଯଦି ବି ଚାହୁଁଛନ୍ତି ନ୍ୟୁ ଲ୍ୟାପଟପ୍ ନେବା ପାଇଁ, ଆପଣମାନଙ୍କ ପାଇଁ ବି ନ୍ୟୁ ଆଭେଲେବୁଲ୍ ଅଛି ଆମ ପାଖରେ, ତ ଆପଣ ଆମ ଷ୍ଟୋର୍ ଭିଜିଟ୍ କରନ୍ତୁ ଆଉ ହୋଲସେଲ୍ ରେଟ୍ରେ ନେଇଯାଆନ୍ତୁ। ଦେଖନ୍ତୁ ମନିଟର୍ ବି ଗଦା ହେଇଛି, ଏ ଭିତରେ ସବୁ ପ୍ରକାର ମନିଟର୍ ଅଛି, ଏଲିଷ୍ଟାର ଅଛି, ଜେବ୍ରୋନିକ୍ର ଅଛି, କ୍ୟାବିନେଟ୍ ବି ଆଭେଲେବୁଲ୍ ଅଛି ଆମ ପାଖରେ।